ପିଇବା ପାଣି ପାଇଁ ସଂଘର୍ଷ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଲାନପଡ଼ା ଗାଁରେ ଲାଗି ରହିଛି ପାନୀୟ ଜଳର ଉତ୍କଟ ଅଭାବ। ଦୀର୍ଘ 8 ଦିନ ହେଲା ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ ଥିବାରୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପିଇବାକୁ ପାଣି ନ ପାଇ ହନ୍ତସନ୍ତ ଗାଁ ଲୋକେ ମହିଳାମାନେ ଷ୍ଟାଣ୍ଡ ପୋଷ୍ଟ ନିକଟରେ ଗରା ଓ ବାଲ୍ଟି ଧରି ଦୀର୍ଘ ସମୟ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ପିଇବା ପାଣି ପାଇଁ ମହିଳାମାନେ ରୁଣ୍ଡ ହୋଇଛନ୍ତି। ଦୀର୍ଘ ସମୟ ଅପେକ୍ଷା ପରେ ଖାଲି ଗରା ମାଠିଆ ଧରି ଘରକୁ ଫେରୁଛନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଫିସଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଚଲାନପଡ଼ା ଗାଁର ସମସ୍ୟା। ପ୍ରାୟ 2000 ଜନସଂଖ୍ୟା ବିଶିଷ୍ଟ ଚଲାନପଡ଼ା ଗାଁରେ ଅଛି ମେଗା ଜଳ ଯୋଗାଣ ପ୍ରକଳ୍ପ। ବିଛାଯାଇଛି ପାଇପ୍, ମଝିରେ ମଝିରେ ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ। ଦୀର୍ଘ 8 ଦିନ ହେଲା ମେଘା ପାନୀୟ ଜଳ ପ୍ରକଳ୍ପ ବନ୍ଦ ରହିଛି। ଷ୍ଟାଣ୍ଡପୋଷ୍ଟ ଗୁଡ଼ିକରେ ପାଣି ଆସୁନଥିବାରୁ ଚଲାନପଡ଼ାବାସୀ ପିଇବାକୁ ପାଣି ମୁନ୍ଦାଏ ନ ପାଇ ହନ୍ତସନ୍ତ ହେଉଛନ୍ତି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକମାନେ ବାଧ୍ୟ ହୋଇ ଗାଁରେ ଥିବା ନଳକୂଅରୁ ବାହାରୁଥିବା ଲହୁଯୁକ୍ତ ପାଣି ବ୍ୟବହାର କରି ନାନା ରୋଗର ଶିକାର ହେଉଛନ୍ତି। ଆମେ ନଲ କେ କୁଡି କରି ଫିକି ଦେମୁ, ନଲ ନେଇ କିଛି ନେଇ ଆମେ ବନ୍ଧର ପାନ ଖାଇମୁ, ଆମେ ହେଟା ଚାହୁଁଛୁ ନା। ହଁ, ଇ ଚଲାନ ପରା ଗାଁ ଖୁଦ ପେଟ ପଞ୍ଚାୟତ ନେ ଅଡ଼କି ବର ଗାଁ ନେ ଆମକେ ପାନ ନେଇ ଦବା ଯେ ଆମେ କେନ୍ତା କରି ରହି ପାରମୁ। ହଁ, କାହିଁ କାହିଁ କଲେକ୍ଟର ପଦ ଶୁଣି ଆମେ କଥା ନ ଆଣୁ ନା, କିଏ ନେଇ ଶୁଣବା ବେଲେ ଆମେ କେନ୍ତା କରି ପାନ ଆନମୁ ଆର କେନ୍ତି ପାନ ଖାଇମୁ। ବୋର୍ଡ ନେଇ, ନଲ ନେଇ, କିଛି ନେଇ, କେତେ ଆମକେ ସୁବିଧା କରୁଛି ସରକାର ହେଲେ। ପାଣିର ତ ଅସୁବିଧା ନା ଆଜ୍ଞା, ଆମର ଗାଁରେ ଆଗରୁ ଏକା ପାଣିର ଅସୁବିଧା, ଏବେ ନଦୀର ପାଣି ଦଉଛେ ବୋଲିକରି ସବକର ଇଚ୍ଛା ଥିଲା ଯେ ଆମେ ନଦୀର ପାଣି ପିଇମୁ ବୋଲିକରି, ସେଟା ବି ଅସୁବିଧା ଆମକେ। 8 ଦିନେ ହେଲା ପାଣି ନାଇଁ ଦେବାର, ଆଗରୁ ଯେନ୍ଟା ଦଉଥିଲା ଦିନେ 2 ଦିନ ଛାଡ଼ି କରି ଦିନକ ଦଉଥିଲା, ଲୋକ ପାଉଥିଲେ ନେଇ ବି ପାଉଥାଇ, ପିଇବାର ପେନ୍ ଏକା ଅସୁବିଧା। ଆର ଆଗକେ ପେନ୍ ନେଇ ଦେବା ବେଲେ ଆମେ ଯେନ୍ଟା ବି ପଦକ୍ଷେପ ନେମୁ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଖୁଦପେଜ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଖଡ଼ିଆଳ ବିଡିଓ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଚଲାନପଡ଼ାବାସୀ ବାରମ୍ବାର ଜଣାଇ ଆସୁଛନ୍ତି, ତଥାପି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତୁରନ୍ତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ଡିଆର୍ଡିଏ ପିଡି କହିଛନ୍ତି ତୁରନ୍ତ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ। ଅସୁବିଧା 8 ଦିନ ହେଲା ତ ନେଇ ଦେବାର ପେନ୍, ପେନ୍ ମୁଟାଲି 8 ଦିନ ହେଲା ନେଇ ଦେବାର, ଆର ଆଗ ବି ଦଉଥିଲା ଯେ କେନ୍ ଦିନ 2 ଦିନେ 3 ଦିନେ ଗରେ 2 ଗରିଆ କି ନେଲୁ ବି ନେଇ ଦଉଥେ, 3 ଦିନ 4 ଦିନେ ପେନ୍ ଦେବା ଗରେ ପେନ୍, ଯେ କେଁଟାକେ ଖାଇମୁ, କେନ୍ତା କରି ଚଲମୁ, ଏଡ଼କି ବଡ଼ ଦିନ କେନ୍ଦାର କଟବା, ବସିଏ ଥିଲା ଲୋକେ ଗୁଟେ ଦିନ ପିଇ ଦଉଛନ୍ ନା, ଗାଁ ନଲ ଗୁଟେ କେନ୍ ଲଗେ ନେଇ ଦେଖନ ଆଜ୍ଞା। ପାଣିର ସମସ୍ୟାଟା ହେଲା 8 ଦିନ ହେଲା ପାଣି ଟୋଟାଲି ଏଖା ନେଇ ଦେବାର, ଆମେ ଯାଇକରି ସରପଞ୍ଚ ସଙ୍ଗେ ଯୋଗାଯୋଗ କଲୁ, ସରପଞ୍ଚ କଲେ ଠିକ ଅଛି ତାର ବ୍ୟବସ୍ଥା କରୁଛୁ ବୋଲେ ସେ ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର ବ୍ୟବସ୍ଥା ନେଇ କଲେ, ଜେଇ ନ ଯାଇକରି ଭେଟନୁ, ଏସ୍ଡିଓ ନ ଯାଇକରି ଭେଟନୁ, ବିଡିଓ ଲୋକେ ଯାଇକରି ବି ଆମେ ଭେଟନୁ ନା, ତଥାପି କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ନେଇ କରବାର। ଏ ପ୍ରକାର ଖରା ହଉଛେ, ଯେନ୍ ପ୍ରକାର ଖରାରେ ଲୋକ କେନ୍ ଆଡ଼େ ପାଣି ଆଣିଯିବେ, ଟୋଟାଲି ଆମର ଗାଁରେ ନଲ କୁଆଁ ଏଖା ନେଇ ନା ଆଜ୍ଞା। ଦେଖନ୍ତୁ, ଆମର ମାନେ ଅଲରେଡ଼ି ପ୍ରିକସନ୍ ନିଆ ହେଇଛେ, ଯେନ୍ ଜାଗାରେ ବି ଆପଣଙ୍କର ଟ୍ୟୁବୱେଲ୍ ଅଛେ ଆର୍ଲିଅର୍ ତାକୁ ଆମେ ରିପେୟାରିଂ କରାହେଇଛି, ଯେଉଁଠି ଯାହା କମ୍ପ୍ଲେନ୍ ଆସିଛେ, ଆଉ PWS ବି ଯାହା ଅଛି ପାଇପ୍ ୱାଟର୍ ସପ୍ଲାଇ ଯେନ୍ଟା ଅଛେ ସେଟାକୁ ବି ଆମେ ତ୍ୱରାନ୍ୱିତ କରୁଛୁ, ଯେନ୍ ଜାଗାରେ କିଛି ପାଇପ୍ ଫାଟି ଯାଉଛି କି ଯାହା ବି ମାନେ ଅଦର୍ ପ୍ରୋବ୍ଲେମ୍ ଗୁଡ଼ା ଆସୁଛେ ତାକୁ ଆମେ କମ୍ପ୍ଲେନ୍ଟାକୁ ଆମେ ଆଟେଣ୍ଡ କରୁଛୁ। ଏବଂ ଆମର GP ଲେଭେଲ୍ରେ ଆମର ଏବଂ ବ୍ଲକ୍ ଲେଭେଲ୍ରେ ଆମର ରହୁଛି, ଆମର ରେଜିଷ୍ଟର କରାହେଇଛି କମ୍ପ୍ଲେନ୍ ରେଜିଷ୍ଟର, ଏବଂ ଯେନ୍ ଜାଗାରେ କମ୍ପ୍ଲେନ୍ ଆସୁଛି ଆମେ ନିଶ୍ଚିତ ଭାବେ ତାକୁ ଆଟେଣ୍ଡ କରୁଛୁ ଏବଂ ସଲ୍ଭ କରିବା ଲାଗି ଚେଷ୍ଟା କରୁଛୁ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।